ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷ ସମୟରେ ମୋର କଳ୍କୀ ଅବତାର ହେବ। ଅନନ୍ତ ଗୋପାଳ ଯେଉଁଠାରେ ବିରାଜମାନ ହେଇଥିବେ, ଉଦୟ ଯେବଣ ସ୍ଥାନ ଯେଉଁଠାରେ ଉଦୟ ହେଇଥିବେ, ସିଦ୍ଧ ବଳଦେବ ଗୋସାଇଁ, ପବିତ୍ର ତୁଳସୀ କ୍ଷେତ୍ର, ଏବଂ ଯେଉଁ କନ୍ଦରାସୁର ନାଁରେ ଜିଲ୍ଲାର ନାମ କେନ୍ଦ୍ରାପଡ଼ା ହେଇଛି, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ମିଶ୍ରା, ସେଇଆକୁ ତୁ ଗୁପ୍ତ ଖଣ୍ଡଗିରି ବୋଲି ଜାଣିବୁ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। କିଏ ଲେଖିଲେ? ମହାପୁରୁଷ ହାଡ଼ିଦାସ ଛତିଆ ବଟର। ଗୁପ୍ତରେ ପ୍ରଭୁ ଥିବେ, ଗୁପ୍ତରେ ବୁଲୁଥିବେ, ଚିହ୍ନା କାହାକୁ ଦଉନଥିବେ, ସାଧାରଣ ଲୋକ ଭଳିଆ ଥିବେ। ମୋ ଭକ୍ତମାନେ କେବଳ ଜାଣିଥିବେ, ମୋର ଅନୁଗାମୀ ମାନେ, ମୋର ନିତ୍ୟ ପାର୍ଶ୍ୱଦ ମାନେ, ଲୀଳା ସହଚର ମାନେ ଏ ଘଟଣାକୁ ଜାଣିବେ, ସାଧାରଣ ଲୋକ ଜାଣିପାରିବେ ନାହିଁ। ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ, ଭକ୍ତେ ଜାଣି ଶୁଣି ପୁଣି ବଣା। ଚୂଡ଼ାନ୍ତ ଲେଖିଲେ, ଭକ୍ତମାନେ ମଧ୍ୟ ବଣା ହେଇଯିବେ। ଭକ୍ତମାନେ ସିଏ ବଣା ହେଇଯିବେ। ଏଇରେ ବାପାରେ, ଇୟା ହିସାବ ପିତା କିଛି ପାଇବେ ନାହିଁ। ସମକୁ ଯିଏ ବିଷମ କଲା ବାଲା କିଏ ନା ସେ ଭଗବାନ। ବିଷମକୁ ସମ କଲା ବାଲା କିଏ ନା ସେ ପ୍ରଭୁ। କିଛି ନ କରିକି ସବୁ କରିପାରିବେ ଏବଂ ସବୁ କରିକି ମଧ୍ୟ କିଛି ନ କଲା ଭଳି ପ୍ରଭୁଙ୍କର ଲୀଳାରେ ଏ ଘଟଣା ଗୁଡ଼ିକ ଘଟିବା ଅସମ୍ଭବ ନୁହଁ। ଆରେ ବନ୍ଧୁ ତୁଆ ଥରେ କେନ୍ଦ୍ରାପଡ଼ା ବୁଲିଆ, ଦେଖିଦେଲେ ଧାମ ତାର ଲାଖିଯିବ ମନ ତୋର। ସବୁ ସେଠି କୃଷ୍ଣମୟ, ହରି ଓମ୍ ନାମ ଭଜୁଥା। ଗୋବରୀ ନଦୀ କୂଳରେ ବାରିମୂଳ ଗ୍ରାମ ଠାରେ ଚୌପାହ ମେଲି ବସିଛନ୍ତି ପ୍ରଭୁ ତାଙ୍କ ଶ୍ରୀମନ୍ଦିର ଠାରେ।